ବଂଶାନୁଗତ ମାଝି ପାରଗାନା ଗୁଣ୍ଡାଗିରି ଚଳିବ ନାହିଁ। ବଂଶାନୁଗତ ମାଝି ପାରଗାନା ଗୁଣ୍ଡାଗିରି ଚଳିବ ନାହିଁ। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଏତିକି ନିବେଦନ ଯେ ଆମର ଆଦିବାସୀ ସମାଜରେ ଚାଲିଥିବା ମାଝି ପାରଗାନାମାନଙ୍କ ଗୁଣ୍ଡାରାଜକୁ ମାନେ ଦବାଇ ଗଣତନ୍ତ୍ର ପ୍ରତିଷ୍ଠା କରନ୍ତୁ, ଏତିକି ଆମର ଦାବି। ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଜଣାଉଛୁ ଯେ ଆଦିବାସୀ ସମାଜ ଏପର୍ଯ୍ୟନ୍ତ ଗୁଲାମ ଅଛି, ପରାଧୀନ ଅଛି। ସେ ଆଦିବାସୀ ଯେଉଁ ଗ୍ରାମ ସମାଜରେ ଏପର୍ଯ୍ୟନ୍ତ ସମ୍ବିଧାନ ହିସାବରେ ସେମାନଙ୍କୁ ନ୍ୟାୟ ଦିଆଯାଇ ନାହିଁ, ମିଳୁନାହିଁ। ମୋ ନାଁ ନରେନ୍ଦ୍ର ହେମ୍ବ୍ରମ, ଓଡ଼ିଶା ଆଦିବାସୀ ସେଙ୍ଗେଲ ଅଭିଯାନ ଓଡ଼ିଶା ସଭାପତି। ଆଜିର ଇଏ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଭାରତରେ ସମ୍ବିଧାନ ଏବଂ ଗଣତନ୍ତ୍ର ଲାଗୁ ହୋଇଛି, କିନ୍ତୁ ଆଦିବାସୀ ସମାଜରେ ଏପର୍ଯ୍ୟନ୍ତ ସମ୍ବିଧାନ ଏବଂ ଗଣତନ୍ତ୍ର ଲାଗୁ କରାଯାଇ ନାହିଁ। ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଆଦିବାସୀ ସମାଜ ଭିତରେ ଏପର୍ଯ୍ୟନ୍ତ ସମ୍ବିଧାନ, ଗଣତନ୍ତ୍ର, ମାନବ ଅଧିକାର ଏସବୁ କୌଣସି ଜିନିଷ ଲାଗୁ କରାଯାଇ ନାହିଁ। ଆଦିବାସୀ ଗ୍ରାମ ସମାଜରେ ଯେଉଁ ମାଝି ପାରଗାନା ବ୍ୟବସ୍ଥା ଅଛି, ଇଏ ବଂଶ ପରମ୍ପରା ଚାଲି ଆସୁଛି। ଆଉ ଏଇ ବଂଶ ପରମ୍ପରା ମାଝି ପାରଗାନା ମାଧ୍ୟମରେ ଏମାନେ ସମ୍ବିଧାନକୁ ମାନନ୍ତି ନାହିଁ, ଗଣତନ୍ତ୍ରକୁ ବି ମାନନ୍ତି ନାହିଁ। ସେମାନେ ବଂଶ ପରମ୍ପରା ହିସାବରେ ନିଯୁକ୍ତି ହେଉଛନ୍ତି ଏବଂ ମନ ଇଚ୍ଛା ଗ୍ରାମବାସୀଙ୍କ ଉପରେ ଅନ୍ୟାୟ, ଅତ୍ୟାଚାର, ସାମାଜିକ ବହିଷ୍କାର ଏବଂ ମନ ଇଚ୍ଛା ଜରିମାନା କରିକି, ଲୋକମାନଙ୍କୁ ଭୟଭୀତ କରିକି ଆଦିବାସୀ ସମାଜ ଆଜି ଗୁଲାମୀ ବ୍ୟବସ୍ଥା ଭିତରେ ଅଛି। ତେଣୁ ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ମାଧ୍ୟମରେ ଏଇ ଯେଉଁ ଗ୍ରାମ ସମାଜରେ ଆଦିବାସୀମାନଙ୍କୁ ଆଜାଦ କରିବା ପାଇଁ, ତାଙ୍କର ଯେଉଁ ସ୍ବେଚ୍ଛାଚାରୀ ଶାସନ, ଯେଉଁ ମାଝି ପାରଗାନା ବ୍ୟବସ୍ଥାର ଯେଉଁ ଅରାଜତାନ୍ତ୍ରିକ ଶାସନରୁ ମୁକ୍ତି କରିବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ଜଣାଉଛୁ ଯେ ଆଦିବାସୀ ସମାଜ ଏପର୍ଯ୍ୟନ୍ତ ଗୁଲାମ ଅଛି, ପରାଧୀନ ଅଛି। ସେ ଆଦିବାସୀ ଯେଉଁ ଗ୍ରାମ ସମାଜରେ ଏପର୍ଯ୍ୟନ୍ତ ସମ୍ବିଧାନ ହିସାବରେ ସେମାନଙ୍କୁ ନ୍ୟାୟ ଦିଆଯାଇ ନାହିଁ, ମିଳୁନାହିଁ। ଆପଣ ସମ୍ବିଧାନ ଲାଗୁ କରନ୍ତୁ ଏବଂ ଏଇ ଯେଉଁ ବଂଶ ପରମ୍ପରା ମାଝି ପାରଗାନା ବ୍ୟବସ୍ଥାକୁ ଖତମ କରିକି, ବନ୍ଦ କରିକି ନୂତନ ଭାବେ ଗ୍ରାମବାସୀଙ୍କ ଦ୍ୱାରା ସାମୂହିକ ଭାବରେ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦାର ଜୋନାଲ ଭାଇସ୍ ପ୍ରେସିଡେଣ୍ଟ। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? ଆଜିର କାର୍ଯ୍ୟକ୍ରମ ଏଇଟା, ମହାମହିମ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାର୍ଫତରେ ଏକ ଦାବିପତ୍ର ଦିଆହେଉଛି। ତ ଏଇଥିପାଇଁ ଆଜି ପର୍ଯ୍ୟନ୍ତ ଆଦିବାସୀ ସମାଜରେ ସମ୍ବିଧାନ, କାନୁନ କିମ୍ବା ଗଣତନ୍ତ୍ର ଲାଗୁ କରାଯାଇ ନାହିଁ। ସ୍ୱାଧୀନତାର 76 ବର୍ଷ ବିତିଗଲା ପରେ ମଧ୍ୟ କେମିତି ଯେମିତି ଆଜି ମାଝିର ପୁଅ ମାଝି, ମାନେ ପିତୃ ଅଜା ଅମଳରୁ ରାଜତନ୍ତ୍ର ଭଳିଆ ଆମର ମାଝି ପାରଗାନା ବ୍ୟବସ୍ଥା ଚାଲୁ ରହିଛି। ଗଣତନ୍ତ୍ର ଭଳିଆ ସମାଜରେ ଗ୍ରାମସଭା ବସାଇ ସ୍ତ୍ରୀମାନଙ୍କୁ ମଧ୍ୟ ବାଛିବାର ସୁଯୋଗ ଦିଆ ହୁଏ ନାହିଁ। କେବଳ ପୁରୁଷ ଲୋକମାନେ ବାଛନ୍ତି, ସ୍ତ୍ରୀମାନଙ୍କୁ ସେଠି ସୁଯୋଗ ଦିଆ ହୁଏନି। ତେଣୁକରି ଆମର ଗଣତନ୍ତ୍ର ବୋଲି ଏଇଟା ଗଣାଯିବ ନାହିଁ। ତେଣୁ ଆମେ ଚାହୁଁଛୁ ଯେମିତି 100ରେ 1/3, ମାନେ 30 ଜଣ ମହିଳା ବସିକିରି ଗଣତନ୍ତ୍ର ମାଧ୍ୟମରେ ମାଝି ଆଳମକୁ ନିଯୁକ୍ତ କଲେ ସମାଜରେ ନ୍ୟାୟ ପ୍ରତିଷ୍ଠା ହୋଇପାରିବ। ମାଝି ଆଳମ ମାନେ କ'ଣ କରୁଛନ୍ତି? ଯୁଗ ଯୁଗ ଧରି ମନ ଇଚ୍ଛା ଜରିମାନା କରୁଛନ୍ତି, ଡାହାଣୀ ନାମରେ ଅତ୍ୟାଚାର କରୁଛନ୍ତି। ଡାହାଣୀ ନାମରେ ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ମରାଯାଉଛି, ମାନେ ପ୍ରଶାସନର ଆଖି ଦୃଶ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ତେଣୁ ମନ ଇଚ୍ଛା ଜରିମାନା, ଅନ୍ଧବିଶ୍ୱାସ, ନିଶାପାନ ଏଇସବୁ ଚାଲିଛି। ମନ ଇଚ୍ଛା ଜରିମାନା ଚାଲିଛି, ଯାହାଫଳରେ ଆଦିବାସୀ ସମାଜ ଆଜି ଉନ୍ନତି ବଦଳରେ ଅବନତି ଦିଗକୁ ଯାଉଛି। ଆଉ ଅନ୍ଧବିଶ୍ୱାସ ମାଧ୍ୟମରେ ଆଜି ମାନେ ଭାରତର ଯେତିକି ଆଦିବାସୀ ଅଛନ୍ତି, ସମସ୍ତେ ସେଇ ଅନ୍ଧାର ଭିତରେ ଅଛନ୍ତି। ଶିକ୍ଷା ବଦଳରେ ଅଶିକ୍ଷିତକୁ ସେମାନେ ପ୍ରଶ୍ରୟ ଦେଉଛନ୍ତି। ତେଣୁ ଆଜି ଆମର ଜିଲ୍ଲାପାଳ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ, ଭାରତର 7ଟି ରାଜ୍ୟର ଏହି କାର୍ଯ୍ୟକ୍ରମ ଜିଲ୍ଲା ମୁଖ୍ୟାଳୟରେ ଆଜିର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଏତିକି ନିବେଦନ ଯେ ଆମର ଆଦିବାସୀ ସମାଜରେ ଚାଲିଥିବା ମାଝି ପାରଗାନାମାନଙ୍କ ଗୁଣ୍ଡାରାଜକୁ ମାନେ ଦବାଇ ଗଣତନ୍ତ୍ର ପ୍ରତିଷ୍ଠା କରନ୍ତୁ, ଏତିକି ଆମର ଦାବି। ଆଗାମୀ ପଦକ୍ଷେପ କ'ଣ ରହିବ? ଆଗାମୀ ପଦକ୍ଷେପ ଆମର ଆଗାମୀ ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ବା ୱାର୍ଲଡ ଇଣ୍ଡିଜିନସ୍ ଡେରେ ଆମର 9 ଅଗଷ୍ଟ, ଅଗଷ୍ଟ 9 ପଡ଼ୁଛି, ଆମର ଓଡ଼ିଶାର ରାଜ୍ୟପାଳଙ୍କୁ ଆମେ ଦାବି ପତ୍ର, ସ୍ମାରକପତ୍ର ପ୍ରଦାନ କରିବୁ ଏମିତି ଧାରଣା ମାଧ୍ୟମରେ।